ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଗୋଟେ ଛୁଆ ଦେଖୁଛ ନା ମୁଁ କେମିତି ଛୁଆ ଧରିକି କିଛି କରୁନି। ଦେଖ ଆମ ଯା ବଡ଼ ଯା ସିଏ ପୁଣି ପାଏସ କରୁଛନ୍ତି ଘାଣ୍ଟୁଛନ୍ତି। ଏଇଠି ହାଣ୍ଡିର ତାଟିଆ ଡୁବୁରି ଆଣୁନ ଏଇଠି ହାଣ୍ଡିର ଅଛି ସେ ପାଣି ଦେ ମୁଁ ମୋର ପାଏସଟା ହଉଛି ଅଭି ଆପଣମାନେ ଏମିତି କେବେ ବଣଭୋଜି କରିଛନ୍ତି? ଯଦି କରିଥିବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ଏମିତି ସବୁ ସାଙ୍ଗ ହେଇକି ସମସ୍ତେ ଆମେ ଖାଇଲୁ। ଆମର ସମସ୍ତେ ଯଦି ବସିଥିଲୁ ସବୁ ଆମେ ଯା ସାନ ବଡ଼ ସମସ୍ତେ ମିଶି ଖାଉଛୁ। ତ ରହୁଛି ଜୟ ଜଗନ୍ନାଥ।